ଅଲିମ୍ପିକ୍ସ ହିରୋଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବାସଭବନରେ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ କଣ୍ଟିଞ୍ଜେଣ୍ଟକୁ ସ୍ୱାଧୀନତା ଦିବସରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡାଲ ଜିତିଲା ପରେ ଭାରତ ଖୁସି ବୋଲି କହିଥିଲେ ମୋଦି। ଦିଲ୍ଲୀରେ ସାତ ଲୋକ କଲ୍ୟାଣ ମାର୍ଗସ୍ଥିତ ନିଜ ବାସଭବନରେ ସମସ୍ତ ଅଲିମ୍ପିଆନ୍ସଙ୍କୁ ଭେଟିଛନ୍ତି ମୋଦି। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ସାତ ଲୋକାର୍ପଣ ମାର୍ଗ ନିଜ ବାସଭବନରେ ଅଲିମ୍ପିକ୍ ହିରୋଙ୍କୁ ଭେଟିଛନ୍ତି। ସଦ୍ୟତମ ସମାପ୍ତ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ଅଲିମ୍ପିଆନ୍ 6ଟି ପଦକ ଜିତିଥିଲେ। ଏଥିରେ ଗୋଟିଏ ସିଲଭର ଏବଂ 5ଟି ବ୍ରୋଞ୍ଜ ରହିଛି। ଏହି ଅବସରରେ ଡବଲ ମେଡାଲ ଜିତିଥିବା ଷ୍ଟାର୍ ସୁଟର ମନୁ ପାକର ମୋଦିଙ୍କୁ ଏୟାର ପିସ୍ତଲ ଗିଫ୍ଟ କରିଥିବା ବେଳେ ଐତିହାସିକ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳ ଟିମ୍ ଜର୍ସି ଗିଫ୍ଟ କରିଥିଲେ। ଅଲିମ୍ପିକ୍ସରେ ଷ୍ଟାର୍ ଜାଭେଲିନ୍ ଥ୍ରୋର ନିରଜ ଚୋପ୍ରା ସିଲଭର ମେଡାଲ ଜିତିଥିବା ବେଳେ ହକି ସୁଟିଂ କୁସ୍ତିରେ 5ଟି ବ୍ରୋଞ୍ଜ ଜିତିଛନ୍ତି ଭାରତୀୟ ଅଲିମ୍ପିକ୍ ଟିମ୍। ତେବେ ବୁଧବାର ଦିନ ଭାରତର ଆଉ ଏକ ପଦକ ଆଶାରେ ରହିଯାଇଥିଲା। ଆଜି ସ୍ୱାଧୀନତା ଦିବସ ଅବସରରେ ଅଲିମ୍ପିକ୍ସ ଟିମ୍କୁ ଭେଟିଥିଲେ ମୋଦି। ଏହା ସହିତ ମୋଦି ଅଲିମ୍ପିକ୍ରେ ପଦକ ଜିତିଥିବାରୁ ଖେଳାଳିଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମ୍ବୋଧିତ ମଧ୍ୟ କରିଥିଲେ। ମେଡାଲ ଜିତିଥିବା ଖେଳାଳି ଭାରତର ଗର୍ବ ବୋଲି କହିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର୍ ଟିଭି।